नमस्कार ओडिशा प्राइम बुलेटिन को स्वागत करछि मु बापी दर्शक बंधु राज्य बेस धूमधाम रे पालित होइछि 70तम साधारणतंत्र दिवस राज्य स्तरीय पताका उत्तोलन उत्सव राजधानी भुवनेश्वर गांधी मार्ग रे अनुष्ठित होइछि। राज्यपाल प्रोफेसर गणेशलाल पताका उत्तोलन करिछन्ति। पताका उत्तोलन परे मिलित प्यारेड रे अभिवादन ग्रहण करिछन्ति राज्यपाल। पुलिस अर्धसामरिक बल सह अग्निशम विभाग होमगार्ड मध्य प्यारेड रे सामिल होइछन्ति। विभिन्न विद्यालय पक्षरु एनसीसी स्काउट पिला माने मध्य प्यारेड रे सामिल होइथवा देखबा मिलिछि। स्वास्थ्य सेवार प्रतीक स्वरूप आंबुलांस और कृषि विभाग पक्षर प्रज्ञापन मेढ़ प्यारेड प्रदर्शित होती। या सह आध्यात्मिक संगठन पक्षर जोगर उपदेयता प्रदर्शन स्वरूप प्रज्ञापन मेढ़ प्यारेड सामिल होती। प्यारेड विभिन्न प्रकार बाइक स्टंट प्रदर्शित होती। सेपरी कटक पालित होती साधारणतंत्र दिवस। कटक बारवाटी स्टेडियम रे पताका उत्तोलन करिछन्ति मुख्यमंत्री नवीन पटनायक। या सह मिलित प्यारेड रे मध्य मुख्यमंत्री अभिवादन ग्रहण करिछन्ति। ଏହି ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଅଭିଭାଷଣରେ ଏକ ହୋଇ ମାଟି ମା ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ସେପରି 70ତମ ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। 25,000ରୁ ଅଧିକ ସୁରକ୍ଷାକର୍ମୀ ମୃତୟନ ହୋଇଥିବାବେଳେ କେନ୍ଦ୍ରୀୟ ଦିଲ୍ଲୀ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ତେବେ ଦିଲ୍ଲୀରୁ ଦୁଇ ଜଣ ଜୈସ ଏ ମହମ୍ମଦ ଆତଙ୍କବାଦୀକୁ ଗିରଫ କରାଯାଇଛି। ସେମାନେ ହେଲେ ଅବଦୁଲ ଲଫିତ ମନି ଏବଂ ହିଲାଲ ଅହମ୍ମଦ ଭଟ୍ଟ। ଏହି ଦୁଇ ଆତଙ୍କବାଦୀ ଦିଲ୍ଲୀରେ ଗଣତନ୍ତ୍ର ଦିବସ ଅବସରରେ ଆକ୍ରମଣର ଯୋଜନା କରିଥିଲେ। ଏହି ଆତଙ୍କବାଦୀମାନେ ଲାଜପତ ନଗର ମାର୍କେଟରେ ହାଜିଂ ମଜିଲ ତୁର୍କମାନ ଗେଟ୍ ପାହାଡ଼ ଜଙ୍ଗ ଇଣ୍ଡିଆ ଗେଟ୍ ଏବଂ ଆଇଜେଲ ଗ୍ୟାସ୍ ପାଇପ୍ ଲାଇନ୍କୁ ଟାର୍ଗେଟ୍ କରି ଯୋଜନା କରିଥିଲେ। ଏଭଳି ସ୍ଥିତିରେ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ମୁହଁ ଚିହ୍ନଟ କରିପାରୁଥିବା କ୍ୟାମେରା ଲଗାଯାଇଛି ଏବଂ ବିଭିନ୍ନ ସ୍ଥାନରେ ସ୍ନାଇପର ମୃତୟନ ହୋଇଛନ୍ତି। ଡ୍ରୋନ୍ କ୍ୟାମେରାରେ ନଜର ରଖାଯାଉଥିବା ବେଳେ ଶତାଧିକ ସ୍ଥାନରେ ଯାନବାହନ ଯାଞ୍ଚ କରାଯାଇଥିଲା। ଏଥିରେ ଗଣତନ୍ତ୍ର ଦିବସରେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମାଫୋସା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଦେଖିବା ପାଇଁ ବର୍ତ୍ତମାନଠାରୁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାନଯାଏ ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। ସେପରି 70ତମ ରିପବ୍ଲିକ୍ ଡେ ଆଜି କୋଇଡ଼ା ନ୍ୟୁ ଷ୍ଟାଡିୟମ୍ଠାରେ ପାଳନ କରାଯାଇଥିଲା। ଏଥିରେ 11ଟି ସ୍କୁଲ ପ୍ୟାରେଡ଼ରେ ଭାଗ ନେଇଥିବା ଏଥିମଧ୍ୟରୁ ପ୍ରଥମ କସ୍ତୁରୀବା ଗାନ୍ଧୀ ସେକେଣ୍ଡ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଥାର୍ଡ ଡିପିଏସ୍ ପବ୍ଲିକ୍ ସ୍କୁଲ ସ୍ଥାନ ପାଇଥିଲେ। ମୁଖ୍ୟ ଅତିଥି ରୂପେ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ସମାଜସେବୀ ପ୍ରଫୁଲ୍ଲ ଜେନା ବିଶା ଭଞ୍ଜ କୋଇଡ଼ାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ବହୁ ଚର୍ଚ୍ଚିତ ଅଯୋଧ୍ୟା ଜମି ବିବାଦ ମାମଲା ଶୁଣାଣି ପାଇଁ ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ପାଞ୍ଚଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଗଠନ କରିଛନ୍ତି। ଏହି ଖଣ୍ଡପୀଠରେ ପୂର୍ବରୁ ଥିବା ବିଚାରପତିଙ୍କ ବଦଳରେ ଆଉ ଦୁଇ ଜଣ ନୂଆ ବିଚାରପତିଙ୍କୁ ସାମିଲ କରାଯାଇଛି। ସେମାନେ ହେଲେ ଜଷ୍ଟିସ୍ ଅବଦୁଲ ନିଜର ଓ ଜଷ୍ଟିସ୍ ଅଶୋକ ଭୂଷଣ। ନୂଆକରି ଗଠନ ହୋଇଥିବା ଖଣ୍ଡପୀଠରେ ଏବେ ସିଜେଆଇ ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଏସ୍ଏ ବୋବେଡ, ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଅବଦୁଲ ନିଜର ଓ ଜଷ୍ଟିସ୍ ଅଶୋକ ଭୂଷଣ ରହିବେ। ପୂର୍ବରୁ ଏହି ଖଣ୍ଡପୀଠରେ ଜଷ୍ଟିସ୍ ୟୁସ୍ ଲଳିତ ଓ ଜଷ୍ଟିସ୍ ଏନ୍ବି ରମଣ ରହିଥିଲେ। ତେବେ ଜାନୁଆରୀ 10ରେ ଶୁଣାଣି ଥିବାବେଳେ ଜଷ୍ଟିସ୍ ସିୟୁ ଲଳିତ ନିଜ ଆଡ଼ୁ ମାମଲାର ଶୁଣାଣି ରୋହରି ଯାଇଥିଲେ, ଫଳରେ ନୂଆ ଖଣ୍ଡପୀଠ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଚମ୍ପୁଆ ନେହୁରୁ ଷ୍ଟାଡିୟମରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ 70ତମ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ସକାଳ 8ଟା ସମୟରେ ଚମ୍ପୁଆ ଉପଜିଲ୍ଲାପାଳ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ପରେ ମିଳିତ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥିଲେ। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିଲେ। ରାସନାକଳ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗ୍ଲାମର ସହ ଟ୍ରକ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଉଛନ୍ତି ମହେଶ୍ୱର ସାହୁ, ଘର ଡାବରଡୁଆ ବୋଲି ଜଣାପଡ଼ିଛି। ତେବେ ଗ୍ଲାମର ବାଇକ୍ ଡାବରଠୁ ଅଭିମୁଖେ ଯାଉଥିବା ବେଳେ ରାଜସୁନାଖଳା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ଚାଳକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ଘଟଣାସ୍ଥଳରେ ରାଜସୁନାଖଳା ଫାଣ୍ଡି ଅଧିକାରୀ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ଭୟଙ୍କର ତିତିଲ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାରେ ବିତିଗଲାଣି 2 ମାସରୁ ଅଧିକ ସମୟ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପରିବାରକୁ ମିଳିଲା ତିତିଲି ସହାୟତା ଟଙ୍କା। ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଗୋଛାବାଡ଼ି ପଞ୍ଚାୟତର ସରପଞ୍ଚ ମନୁ ଗୌଡ଼ଙ୍କ ଦାୟିତ୍ୱହୀନତା ଓ ବେପରୁଆ ମନୋଭାବ ଯୋଗୁଁ ସ୍ଥାନୀୟ ମାଳ ଅଞ୍ଚଳରେ ରହୁଥିବା 25ଟି ପରିବାର ଏପର୍ଯ୍ୟନ୍ତ ପାଇନାହାନ୍ତି ତିତିଲି ସହାୟତାର ଟଙ୍କା, ଯାହାକୁ ନେଇ ଶୁକ୍ରବାର ପୋଲସରା ବ୍ଲକ କାର୍ଯ୍ୟାଳୟରେ ଗୋଛାବାଡ଼ି ପଞ୍ଚାୟତର ମହିଳାମାନେ ଏକତ୍ରିତ ହୋଇ ତିତିଲି ସହାୟତା ଟଙ୍କା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ମହିଳାଙ୍କୁ ବିକ୍ଷୋଭ ପ୍ରଦର୍ଶନ ସମୟରେ ବିଡ଼ିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼ ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରି
परे महिला मानको ठारु गोटी गोटी करी समस्त हिताधिकारी ठारु दरखास्त पत्र ग्रहण करथिले एवं विभागीय अधिकारी बिडियो को जणाई तुरंत तितले सहायता टंका निज निजर बैंक अकाउंट को छाडी दिया जीव बोली प्रतिश्रुति देथिले। ସତୁରୀତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଚାରିଆଡ଼େ ଉତ୍ସାହ। ଗୋଟିଏ ପଟେ ଭାରତ ଉତ୍ସବ ମନାଉଛନ୍ତି, ଅନ୍ୟପଟେ କାଶ୍ମୀର ଘାଟିରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଆଜି ଆତଙ୍କବାଦୀ ସୁରକ୍ଷା କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ 5 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଆତଙ୍କବାଦୀମାନେ କାଶ୍ମୀର ଘାଟିରେ ପୁଲୱାମା ପାମୋର ଖାନାମାଠାରେ ଆକ୍ରମଣ କରିଛନ୍ତି। ଆତଙ୍କବାଦୀମାନେ ଏସ୍ଓଜି ଓ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ ଆଉ ଏହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ଏନ୍କାଉଣ୍ଟରରେ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ ଏବେ ପର୍ଯ୍ୟନ୍ତ 2 ଆତଙ୍କବାଦୀ ନିହତ ହୋଇଥିବା ଖବର ମିଳିଛି ଆଉ 3ରୁ 4 ଆତଙ୍କବାଦୀ ଲୁଚିଥିବା ମଧ୍ୟ ଜଣାପଡ଼ିଛି। ତେବେ ସେତା ତରଫରୁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଆତଙ୍କବାଦୀମାନେ ଜୈଶ ଅହମ୍ମଦ ମହମ୍ମଦ ଆତଙ୍କୀ ସଂଗଠନର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚିଥିଲେ ଆତଙ୍କବାଦୀ, ଯାହାକୁ ସୁରକ୍ଷାକର୍ମୀମାନେ ପଣ୍ଡ କରିଦେଇଛନ୍ତି। ये जो यहाँ पे इंसिडेंट हुआ है, ये पहले खोनमू से शुरू होके, जैसा कि अखबारी बयान आती या न्यूज़ एजेंसीज के इतलात के मुताबिक, पहले खोनमू में इस बीजेपी के कार्यकर्ता पे इन्होंने ये हमला किया है, जहाँ पे उनके वो 2 बॉडीगार्ड जख्मी हुए हैं और बाद में जो इनके आर्मी के जो फौजी जवान थे जो इनके पीछे लग गए और वहाँ से भागते भागते ये इधर बालहामा के खेत से आते हुए यहाँ पे इस मकान में घुस गए, जो यहाँ इलाके बालहामा में है, जो कि गुलाम अहमद मदहोश साहब का मकान है, जो कि आप यहाँ पे देख रहे हैं। आप खुद भी देख सकते हैं इसकी कितनी डैमेज हो गई है। मेरे ख्याल से अगर देखा जाए तो इसका अगर टेंटेटिव हिसाब किया जाए, मेरे ख्याल से ये 20-30 लाख का नुकसान हुआ है और कोई जानी नुकसान नहीं हुआ यहाँ पे, क्योंकि यहाँ पे जो इसके घर वाले जो यहाँ पे रहते हैं उनको पहले ही वो सेफली से यहाँ से निकल गए थे। कलाहांडी जिला स्तरीय साधारणतंत्र दिवस पालन बेले अघटन, जातीय पताका छिड़ी तले पड़ा। मंत्री प्रताप जेना करुथिले पताका उत्तोलन, तेरे कलाहांडी कलेक्टर एसपी मध्य तांको पाखरे उपस्थित थिले। କଳାହାଣ୍ଡି ଜିଲ୍ଲା କିସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଶିଶୁ ମନ୍ଦିର ଅରବିନ୍ଦ ପୂର୍ଣ୍ଣାଗ ଶିକ୍ଷା କେନ୍ଦ୍ର ହାଇସ୍କୁଲ ହୋମିଓପାଥିକ ଚିକିତ୍ସାଳୟରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ପୂର୍ବତନ ସରପଞ୍ଚ ମହେନ୍ଦ୍ର ସାହୁ ଶିଶୁ ମନ୍ଦିର ହୋମିଓପାଥିକରେ ପତାକା ଉତ୍ତୋଳନ କରିଥିବା ବେଳେ ଅରବିନ୍ଦ ସ୍କୁଲରେ ନାଇବ ସରପଞ୍ଚ ମତିବାଳା ସାହୁ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରିଥିଲେ ଓ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଠକୁଡ଼ା ଥାନା ଅନ୍ତର୍ଗତ ଜନଶକ୍ତି ନୋଡାଲ ଉଚ୍ଚ ବିଦ୍ୟାଳୟ ନିକଟରୁ 6 ଅଫୁଟା ବୋମା ପଡ଼ିଥିବାର ଆଜି ସକାଳୁ ଦେଖିବାକୁ ମିଳିଥିଲା। ଗ୍ରାମବାସୀ ସଙ୍ଗେ ସଙ୍ଗେ ପାଠକୁଡ଼ା ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ ପାଠକୁଡ଼ା ପୋଲିସ ପହଞ୍ଚି 6 ଅଫୁଟା ବୋମାକୁ ଜବତ କରିଥିଲା। କିଏ ଓ କେଉଁଭଳି ଭାବେ ଜନଗହଳି ସ୍ଥାନକୁ ବୋମା ଆସିଥିଲା ତାହାକୁ ନେଇ ଏବେ ପାଟକୁରା ପୋଲିସ ତଦନ୍ତ ଆରମ୍ଭ କରିଛି। ଗ୍ରାମବାସୀଙ୍କ କହିବା ମୁତାବକ ଗତକାଲିର ଘଟଣା ଶାନ୍ତ ପଡ଼ିଯିବାରୁ କେହି ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିବା ଅନୁମାନ କରାଯାଉଛି। ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ 70ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ବେଳେ ଭୋର ସକାଳ 4:30 ରାମଧେନୁ ଓ ପ୍ରଭାତ ପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ତେବେ ସକାଳ 8 ସମୟରେ ଆନନ୍ଦପୁର ଷ୍ଟାଡିୟମ୍ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ 70ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କେନ୍ଦ୍ରାପଡ଼ାରେ ସୁଭାଷ ବୋଷ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ ଅବସରରେ ଗୋଷ୍ଠୀ ସଂଘର୍ଷ ଓ ସହରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଶାନ୍ତି କମିଟି ବୈଠକରେ ଆଲୋଚନା କରାଯାଇ ଆଜି ସହରରେ ଶାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କର୍ଫ୍ୟୁ ଉଠାଯାଇଥିବା ବେଳେ 144 ଧାରା ବଳବତ୍ତର ରହିଥିଲା, ତେବେ ସହରରେ ସ୍ୱାଭାବିକ ଅବସ୍ଥା ଫେରିଥିବା ବେଳେ ସାଧାରଣ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହୋଇଛି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ାରେ ବୀରପୁତ୍ରମାନଙ୍କ ଜୟନ୍ତୀ ପାଳନ ଅବସରରେ ଏଭଳି ଅବସ୍ଥା ସମ୍ପର୍କରେ ରାଜ୍ୟ ବିଜେପିର ଏକ 4 ପ୍ରତିନିଧି ଦଳ କେନ୍ଦ୍ରାପଡ଼ାରେ ପହଞ୍ଚି ଅନୁଧ୍ୟାନ କରିଛି। ବିବାଦୀୟ ହାଇସ୍କୁଲ ପଡ଼ିଆକୁ ପରିଦର୍ଶନ କରିବା ସହ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦେଶର ବରପୁତ୍ରମାନଙ୍କ ଜୟନ୍ତୀ ପାଳନ କରିବା ପାଇଁ ଯେଉଁମାନେ ବନ୍ଦ କରାଇଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଥିଲେ।
ଆଜି ସାରା ଭାରତର ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମଧ୍ୟ ପାଳନ କରିଛି ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ହରିଚନ୍ଦନପୁର ପଞ୍ଚାୟତ ମନୋହରପୁର ଠାକୁରପଡ଼ା ଅନ୍ୟ ପଞ୍ଚାୟତର ଛାତ୍ରଛାତ୍ରୀ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ 500ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ଦୁଃଖ ପରିତାପର ବିଷୟ ଯେଉଁ ପଡ଼ିଆରେ ପତାକା ଉତ୍ତୋଳନ ହେଉଥିଲା, ପଡ଼ିଆ ଭିତରେ ମଦ ବୋତଲ ଓ ମଦ ବ୍ୟବହୃତ ହୋଇଥିବା ପ୍ଲାଷ୍ଟିକ ଗ୍ଲାସ ପରି ଅନ୍ୟାନ୍ୟ ଜିନିଷମାନ ପଡ଼ିଆ ମଧ୍ୟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଇତିମଧ୍ୟରେ ପ୍ରଶାସନିକ ଅଧିକାରୀମାନଙ୍କ ନଜର କିପରି ତା ଉପରେ ପଡ଼ିଲା ନାହିଁ କି ସବୁ ଜାଣିଶୁଣି ଚୁପ୍ ରହିଗଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି ଯେ ସରକାର ସ୍ୱଚ୍ଛ ଭାରତ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ ସଚେତନ କରାଉଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବ୍ଲକ ଅଧିକାରୀ ଏହା ଉପରେ ନଜର କାହିଁକି ଦେଲେନି। ପ୍ୟାରେଡ୍ ଭିତରେ ମଦ ମଦ ବୋଟଲ ଗ୍ଲାସ କୁରକୁରି ଏମିତି ବିଭିନ୍ନ ପ୍ରକାର ଜିନିଷ ପଡ଼ୁଛି, ତା ଭିତରେ ପ୍ୟାରେଡ଼ ଚାଲିଛି, ଲୋକ ଛୋଟ ଛୋଟ ଛୁଆମାନଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ ସେଇଟା ବୁଝିବା ଦରକାର। ଗୁରୁଜୀ ଗୁରୁମା ଗୁରୁମାମାନେ ବି ଅଛନ୍ତି ଏଠି, ତେଣୁକରି ଆମେ ବିଡ଼ିଓ ମହାଦେବ କହୁଛୁ ଯଥାଶୀଘ୍ର ଆର ବ୍ୟବସ୍ଥା ସୁବ୍ୟବସ୍ଥା କଲେ ଆମେ ଖୁସି ଅନୁଭବ କରିବୁ। ଆଜି ଆମର ହରିଚନ୍ଦ୍ରପୁର ବ୍ଲକରେ ଆମର ଗଣତନ୍ତ୍ର ସେବା ସ୍ୱାଧୀନ ଦିବସ ହେଉଛି, ଆପଣ ଦେଖିବାକୁ ଜାଣିପାରିବେ ଆମ ପଡ଼ିଆ ମଧ୍ୟରେ ବହୁତ ମଦ ବୋତଲ, ବହୁତ କୁରକୁରି, ବହୁତ ଗ୍ଲାସ୍ ପଡ଼ିଛି। ତା ପ୍ରଶାସନ ତ ପ୍ରଶାସନ ଆମର କାହାର ଆଖି ପଡ଼ୁନି ପଡ଼ିଆ ମଧ୍ୟରେ, ସମସ୍ତ ମାନେ ଆମ ବ୍ଲକର ସବୁ ସ୍କୁଲ ଆସୁଛନ୍ତି, ସବୁ ଛୁଆ ପ୍ୟାରେଡ଼ ହେଉଛି, ସବୁ ହେଉଛି, ହେଲେ କାହାର ଆଖି ପଡ଼ୁନି। ମଦ କାଚ ଭଙ୍ଗା କାଚ ମଦ ବୋତଲ ସବୁ କାହା ମାନେ କାହାର କିଛି ପ୍ରଭାବ ପଡ଼ୁନାହିଁ, ତେଣୁ ତାହାର ପ୍ରଶାସନ ଉପରେ ତାର ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।